मेरी देश भारत माता की जय। लक्ष्मण सरस्वती अमर रहे, अमर रहे। स्वामी लक्ष्मण सरस्वती मो माटी मो देश कार्यक्रम आज आरंभ होई छी। लक्ष्मण सरस्वती का आश्रम रे एटी देखु दिबे सीधा सडक चित्र देखु दिबे राज्य सभापति मनमोहन सरस्वती सीधा सडक छात्र छात्री मान थारो मो माटी मो देश कार्यक्रम पाई माटी संग्रह करू छथि। देशर प्रधानमंत्री नरेंद्र दामोदर दास मोदी को आह्वान रे ए कार्यक्रम आज सारा राज्य रे पर्याप्त हो गेलानी आलोचना करबा रिपोर्ट कथा हबा ଧନ୍ୟବାଦ ଜିଲ୍ଲାର ତୁମୁଡ଼ି ମନ କନ୍ୟାଶ୍ର ଆଜି ମାନନୀୟ ପୂର୍ବତନ ମନ୍ତ୍ରୀ ମେରେ ମାଟି ମେରେ କାର୍ଯ୍ୟକ୍ରମ ଯେଉଁ ହେଉଛି ସେ କାର୍ଯ୍ୟକ୍ରମ ବଳିଦାନ ମାଟିଟାକୁ ଭାରତବର୍ଷରେ ମୋତି ଚାଣ ସୁହା ହଉ ସ୍ଥାନ ଏବେ ମିଟି କଲେକ୍ସନ କରୁଛନ୍ତି ଆପଣଙ୍କ ପାଖରେ ସୌଭାଗ୍ୟ ତେଣୁ ଆଜି ବହୁତରେ କାର୍ଯ୍ୟକ୍ରମ ହେଇଛି ମାନନୀୟ ଭାରତୀୟ ଜନତା ପାର୍ଟିର ମନ୍ତ୍ରୀ ସେ କଲେକ୍ସନ କରି ନିଆ ହେଉଛି ଆଜି ସେ ସାମିଲ ହେଇଛନ୍ତି ତେଣୁ ଆମ ସହିତ ରାଜ୍ୟ ସଭାପତି ବି ଅଛନ୍ତି ତାଙ୍କର ଦୁଇପଦ ପ୍ରତିକ୍ରିୟା ନେବା ଆଜି ଆମେ ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନରେ ଶହେ ଆମ ଦେଶର ସ୍ୱାଧୀନତାର 75 ବର୍ଷ ଅମୃତ ମହୋତ୍ସବ ଅବସରରେ ଯେଉଁ ଦିଲ୍ଲୀରେ ଅମୃତ ବାଟିକା ହେବ ସେଥିରେ ସାରା ଦେଶର 140 କୋଟି ଲୋକଙ୍କ ଘରୁ ମାଟି ନିଆଯିବ ଏବଂ ପୁଣ୍ୟାତ୍ମା ଯେଉଁମାନେ ଦେଶ ସମାଜ ପାଇଁ ଜୀବନ ଯୌବନ ଦେଇଛନ୍ତି ଯେଉଁମାନେ ସଂଗ୍ରାମ କରିଛନ୍ତି ଯେଉଁମାନେ ବଳିଦାନ ଦେଇଛନ୍ତି ଯେଉଁମାନଙ୍କ ଜୀବନ ଦେଶର ସମାଜର କାମରେ ଲାଗିଛି ସେମାନଙ୍କୁ ମନେ ପକାଇବା ପାଇଁ ସ୍ମରଣ କରିବା ପାଇଁ ସେମାନଙ୍କ ପାଇଁ ଅମୃତ ବାଟିକା ଦିଲ୍ଲୀରେ ହେବ ସେ ସ୍ମୃତି ଚିହ୍ନ ପ୍ରେରଣା ଉତ୍ସ ହେବ 140 କୋଟି ଲୋକ ସେ ପ୍ରେରଣା ଉତ୍ସ ନେଇକି ଆଗାମୀ ଦିନରେ ଦେଶର ଏକତା ଅଖଣ୍ଡତାକୁ ପାଇଁ ସଂଘର୍ଷ କରିବେ ଆଜି ଯେଉଁମାନେ ସଂଘର୍ଷ କରୁଛନ୍ତି ଯେଉଁମାନେ ଶାନ୍ତି ସୁରକ୍ଷାରେ ଆମକୁ ରଖିଛନ୍ତି ଯେଉଁମାନେ ଶହୀଦ ହେଉଛନ୍ତି ତାଙ୍କ ପାଇଁ ଇଏ ସବୁଠୁ ବଡ଼ ଶ୍ରଦ୍ଧାଞ୍ଜଳି ହେବ ଏହି ସ୍ମୃତିଚାରଣ ପାଇଁ ଆଜି ପବିତ୍ର ମାଟି ସ୍ୱାମୀ ଲକ୍ଷ୍ମଣ ସରସ୍ୱତୀ ଜୀବନ ପେଠି 60 ବର୍ଷ ପାଖାପାଖି ଲଗାଇ ଦେଇଥିଲେ ନିଜ ଜୀବନ ଯୌବନ ସବୁ ଲଗାଇଥିଲେ ଫୁଲବାଣୀରେ ଏବଂ ଆଜି ଅଞ୍ଚଳରେ ମଣିଷ ତିଆରି କାରଖାନା ସେ କରିଛନ୍ତି ଏ ଅଞ୍ଚଳ ପାଇଁ ସଂଗ୍ରାମ କରିଛନ୍ତି ସେ ଅଞ୍ଚଳ ଦୂରଦ୍ରଷ୍ଟା ଥିଲେ ଏବଂ ଏ ଅଞ୍ଚଳର ଲୋକଙ୍କ ସାମାଜିକ ଅର୍ଥନୈତିକ ଏବଂ ସବୁ ଶିକ୍ଷା ସ୍ୱାସ୍ଥ୍ୟ ସବୁ କଥା ଯିବ जदि आपणको आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।